ମନେ ରଖିବା ଶକ୍ତି କିପରି ବଢ଼ାଇବା? ତ ଆମର ଆଖି, ନାକ, କାନ, ଜିଭ, ହାତ ଇଏ ହେଲା ଆମ 5 ଇନ୍ଦ୍ରିୟ। ଏହା ଦ୍ୱାରା କ'ଣ ହୁଏ, ଆମ ମାଇଣ୍ଡକୁ ତଥ୍ୟ ପ୍ରବେଶ କରେ। ତ ତଥ୍ୟ କ'ଣ ପାଇଁ ପ୍ରବେଶ କରେ, ଆଉ କେତେବେଳେ କରେ, ଆଉ କାହିଁକି ପ୍ରବେଶ କରେ, ଏବଂ କ'ଣ ପାଇଁ ପ୍ରବେଶ କରେ, ଆଉ କେତେବେଳେ ଏଇ ତଥ୍ୟଟା ଆମର ଦରକାର ହୁଏ। ଆମେ ଧରାଯାଉ କୌଣସି ଜାଗାରେ ଯାଉଛନ୍ତି, ରାସ୍ତାରେ ବହୁତ ଗାଡ଼ି, ଘର, ବହୁତ ଜିନିଷ, ବହୁତ ଅନେକ ପ୍ରକାର ଜିନିଷ ଦେଖୁଛନ୍ତି, କିନ୍ତୁ ସବୁ ଜିନିଷ ଆମର ମନେ ରହେ ନାହିଁ। କାରଣ ଆମ ମାଇଣ୍ଡ ତାକୁ ମନେ ରଖିନଥାଏ। କିନ୍ତୁ କୌଣସି ଅଜୀବ ଜିନିଷ କି କୌଣସି ଅଜୀବ ପ୍ରକାର ଲୋକ କି ଅନେକ କଦର୍ଯ୍ୟ ଟାଇପ୍ ଲୋକ ଦେଖିଲେ କି କୌଣସି ଜାଗାରେ ଖରାପ କାମ ହେଉଛି, ଏସବୁକୁ ଆମ ମାଇଣ୍ଡ ଗ୍ରହଣ କରି ନେଇଥାଏ। ତ ଆମେ ଯଦି କୌଣସି ଜିନିଷକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ତା'ର କିଛି ଗୋଟେ ଅଲଗା ରୂପ ବା ଅଜୀବସା ନାମ କିଛି ରୂପ ଗୋଟେ ଦେଇକି ଆମେ ମନେ ରଖିପାରିବା। ଯଦି ଆମେ ସାଇନ୍ସ ପଢ଼ୁଛନ୍ତି କିମ୍ବା ମ୍ୟାଥ୍ କରୁଛନ୍ତି, ତାକୁ ବି ଅଜୀବସା ରୂପ ଦେଇକି ଆମେ ମନେ ରଖିପାରିବା। କାରଣ ଆମ ମାଇଣ୍ଡର ଗୁଣ ହେଲା ସିଏ ଅଜୀବ ଜିନିଷକୁ ମନେ ରଖିପାରେ ବା ଗ୍ରହଣ କରିପାରେ। ଦ୍ୱିତୀୟରେ ଜାଣିବା କିପରି ଭଲ ଆଉ ଖରାପକୁ ମନେ ରଖିପାରିବା। କୌଣସି ଜାଗାରେ ଆମର ବେଜିତ୍ ହେଉ କିମ୍ବା ପ୍ରଶଂସା ହେଉ, ଏଇ ମୋମେଣ୍ଟ ଗୁଡ଼ା ଆମର ବହୁତ ଶୀଘ୍ର ମନେ ରହିଯାଏ। ତ ଦ୍ୱିତୀୟଟା କିଛି କଷ୍ଟ ନୁହେଁ। ତ ଆମେ ଯଦି କୌଣସି ମୋମେଣ୍ଟକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ଭଲ ଆଉ ଖରାପର ମୋମେଣ୍ଟ ବା ଭଲ ଆଉ ଖରାପର ଇମୋସନାଲ୍ ଦେଇକି ଆମେ ମନେ ରଖିପାରିବା। ତୃତୀୟରେ ହେଲା, ଆମେ କୌଣସି ଜିନିଷକୁ ଲକ୍ଷ୍ୟ ବା ଗୋଲ୍ ରଖିଥିବା ଜିନିଷକୁ ବହୁତ ଶୀଘ୍ର ଆମେ ମନେ ରଖିଥାଉ। ତ ଯେପରି ମୁଁ ଯଦି ଇଂରାଜୀ ମୋର ଭଲ ହେଉଛି, ମୋ ଇଂରାଜୀ ପାଠ ଦେଖିଲେ ବହୁତ ଶୀଘ୍ର ମନେ ରଖିପାରିବି ବା ଅନେକ ଜିନିଷ ମନେ ରଖିପାରିବି ଇଂରାଜୀର। ଅନ୍ୟ ପାଠ ବହୁତ କମ୍ ମନେ ରଖେ, କାହିଁକିନା ମୋତେ ଇଂରାଜୀ ଭଲ ଲାଗେ। ତ ନିଜର ଗୋଲ୍ ଗୋଟେ ଥାଏ, ସେଇଆକୁ ନେଇକି ଆମ ମାଇଣ୍ଡ ସ୍ଥିର କରେ କାହାକୁ ଗ୍ରହଣ କରିବ, କାହାକୁ ଗ୍ରହଣ କରିବ ନାହିଁ। ତ ଯଦି ସବୁ ଜିନିଷକୁ ସେ ଗ୍ରହଣ କରିବ, ତାହେଲେ ଆମେ ପାଗଳ ହେଇଯିବା। ତ ମାଇଣ୍ଡ ଯେଉଁ ଜିନିଷକୁ ଗୋଲ୍ ବା ଲକ୍ଷ୍ୟ ଆମେ ରଖିଥାନ୍ତି, ସେଇ ଜିନିଷକୁ ସେ ମନେ ରଖିଥାଏ। ତ ଆମେ ଜାଣିଲେ ମାଇଣ୍ଡ 3 ପ୍ରକାର ତଥ୍ୟକୁ ଗ୍ରହଣ କରିଥାଏ। 1 ହେଲା କୌଣସି ଗୋଲ୍କୁ, କିମ୍ବା 2ରେ ହେଲା ଭଲ କିମ୍ବା ଖରାପ, ଆଉ 3ରେ ହେଲା ଅଜୀବ ପ୍ରକାର କ'ଣ କହିବି, ନାମ ବା ଫଟୋ। ଏହି 3 ପ୍ରକାରକୁ ଆମେ ଏକାବେଳେ ପ୍ରୟୋଗ କଲେ ନିଜର ମାଇଣ୍ଡ ସ୍ଥିର ରହିବ, ବୁଦ୍ଧି ବଢ଼ିବ, ମନ ସ୍ଥିର ରହିବ, ମନେ ରଖିବା ଶକ୍ତି ବଢ଼ିବ। ଧନ୍ୟବାଦ।